ଇଏ ଦେଖନ୍ତୁ, ଆମର ରଥ ମନ୍ଦିର ପାଖରୁ ଏବେ ବାହାରି ଯିବ ମାଉସୀ ମା ଘର ପର୍ଯ୍ୟନ୍ତ। ଆପଣ ସେ ଚିତ୍ର ଦେଖୁଛନ୍ତି। ଦେଖନ୍ତୁ, କେମିତି ଭିଡ଼ା ଟଣା ଲାଗିଛନ୍ତି ଆମର ଭକ୍ତମାନେ ସବୁ ରଥକୁ ଟାଣି ନେବା ପାଇଁ। ଏଠି ଆପଣ ଦେଖୁଛନ୍ତି, ଛୋଟ ସ୍କ୍ରିନରେ ଦେଖୁଛନ୍ତି ମହାପ୍ରଭୁଙ୍କର ଯେଉଁ ଚିତ୍ର କେତେ ସୁନ୍ଦର ଦିଶୁଛି। ଆମର ପଣ୍ଡିତ ଜଣେ, ସେବାୟତ ଜଣେ ଆମର ଜଗନ୍ନାଥଙ୍କର କେମିତି ରଥକୁ କେମିତି ସୁରକ୍ଷିତ ଭାବରେ ରାସ୍ତାରେ ଆମର ଗଡ଼ି ଗଡ଼ିକା ରଥ ଯିବ, ସେ ବିଷୟରେ ଚିନ୍ତା କରୁଛନ୍ତି। ତେବେ ଆମେ ଏହି ଭକ୍ତମାନଙ୍କୁ ଦେଖୁଛନ୍ତି, କେମିତି କେଉଁ ଅବସ୍ଥାରେ ସମସ୍ତେ ଅଛନ୍ତି। ମାନେ କାଉଁଳିଆ ପାଗ, କିନ୍ତୁ ତା ଭିତରେ ବି ଗରମ ବହୁତ ଲାଗୁଛି ଗରମ। ଆଉ ଲୋକ ଏମିତି ଭାବରେ ରଥର ଚକ ସବୁ ନିର୍ମାଣ ବହୁତ ପୁରୁଣା ଥିଲା, ଯାହାଫଳରେ ଆମର ରଥଟି ହେଇ ଘୋଷଡ଼ା ହେଇ ଚାଲିଲା। ଆମର ରଥ ଚାଲିଲା, ଦେଖୁଛନ୍ତି ଆପଣମାନେ। ତେବେ ଏ ରଥ କିଛି ବାଟ ଗଲା ପରେ ତାର କିଛି ମାନେ ଚକର ପ୍ରୋବ୍ଲେମ୍ ଆସୁଛି, ଯାହାଫଳରେ ଏଠି ରଥ ନିର୍ମାଣ ସମୟର ଚିତ୍ର ଆପଣମାନେ ଦେଖୁଛନ୍ତି। ରଥ ନିର୍ମାଣ ହେଉଛି, ତଦାରଖ କରିବା ପାଇଁ ଆମର ମୁରବୀ ସବୁ ଆସୁଛନ୍ତି, ଆମ ଗାଁର ମୁରବୀ ଆଉ ପିଲାମାନେ ବି। ରଥର କାମ ଚାଲୁଛି। ଏବେ ଦେଖୁଛନ୍ତି ଆପଣ, ପୂଜା ଚାଲିଛି। ରୀତିନୀତିର ଯେଉଁ ପୂଜା ଥାଏ ମହାପ୍ରଭୁଙ୍କର, ସେ ଚିତ୍ରଟି ଆପଣମାନେ ଦେଖୁଛନ୍ତି। ମହାପ୍ରଭୁ ଯେଉଁ ଜାଗାରେ ଥିଲେ, ସେ ଜାଗାରୁ ଆସିକି ଆମ ମହାଦେବଙ୍କ ମନ୍ଦିର ପାଖରେ ଯେଉଁ ଅଛି ମନ୍ଦିରଟି, ଆପଣ ଏହି ଦେଖୁଛନ୍ତି। ସେ ମନ୍ଦିରରେ ପୂଜାର ରୀତିନୀତି ସାରିଲା ପରେ କର୍ତ୍ତା ଆଉ କର୍ତ୍ତି ଆସିଥିଲେ। ପୂଜାର କର୍ମ ସବୁ ସରିଲା ପରେ ଏବେ ରଥକୁ ଆରତି କରାଯାଉଛି। ଆରତିର ଦୃଶ୍ୟ ଦେଖୁଛନ୍ତି ଲୋକଙ୍କର। ଆମର ଯେଉଁ ବଡ଼ ଦାଣ୍ଡ ଅଛି, ଆମ ଗୋବିନ୍ଦପୁର କଚେରୀରେ ଯେଉଁ ବଡ଼ ଦାଣ୍ଡ ଅଛି ବା ମହାଦେବଙ୍କ ମନ୍ଦିର ସାମ୍ନାରେ ଯେଉଁ ରାସ୍ତାଟି ଅଛି, ଆପଣମାନେ ସେ ଚିତ୍ର ଦେଖୁଛନ୍ତି। ଏ ଦେଖନ୍ତୁ, ଭକ୍ତଙ୍କର ସମାଗମ କେମିତିଆ। ଆମର ଏସବୁ କର୍ମକର୍ତ୍ତା ଆଉ ସାହି ଲୋକ, ଗାଁ ଲୋକ ସମସ୍ତେ ରୁଣ୍ଡ ହେଇ ଆମର ପୂଜାର ରୀତିନୀତି କରି ଠାକୁରଙ୍କୁ କେମିତି ଜାଗା ଉପରେ ପହଞ୍ଚେଇବେ, ମାଉସୀ ମା ଘର ପର୍ଯ୍ୟନ୍ତ ପହଞ୍ଚିବ ରଥ। ଆଉ ଆମର ବଡ଼ କଥାଟିଏ ଆ ଭିତରେ ରହିଲା କ'ଣ ଯେ ଏଥରକ 2 ଦିନ ରଥ ଟଣା ହେଉଥିଲା, ଯେଉଁଟାକି ଆମର ଗୋବିନ୍ଦପୁର କଚେରୀରେ ବି ସେଇଭଳି ଦେଖିବାକୁ ମିଳିଥିଲା। ପ୍ରଥମ ଦିନ ରଥର କିଛି ଭାଙ୍ଗି ଯାଇଥିଲା, ଚକଟି ଭାଙ୍ଗି ଯାଇଥିଲା। ଅଖ ପାଖରୁ ଚକଟି ଭାଙ୍ଗି ଯାଇଥିଲା, ଯାହାଫଳରେ ରଥ ଆଉ ସେଦିନ ଯାଇପାରିଲା ନାହିଁ। ତା ପରଦିନ ସଜଡ଼ା ହେଇ ରଥ ପୁଣି ପହଞ୍ଚିଲେ। ଏବେ ଦେଖୁଛନ୍ତି ଆପଣ, ଆମର ଠାକୁର ପହଣ୍ଡି ହେଇ ଚାଲିଛନ୍ତି, ମା ସୁଭଦ୍ରା ଚାଲିଛନ୍ତି ପହଣ୍ଡି ହେଇ, ରଥକୁ ଯିବେ। ଆପଣମାନେ ସେ ଚିତ୍ର ଦେଖୁଛନ୍ତି। ତେବେ କଥାଟି ଏଇଠି ସରିନି। ଆମର ଏଇ ଯେଉଁ ରଥ ଆମର ଚାଲୁଛି, ଯେଉଁ ଗୋବିନ୍ଦପୁର କଚେରୀରେ ଆମର ଯେଉଁ ରଥ ଚାଲୁଛି, ବହୁ ପୁରାତନରୁ ଗୋଟେ ଛୋଟ ରଥ ହେଇକିରି ଆମ ଗୋବିନ୍ଦପୁର କଚେରୀରେ ଚାଲିଥିଲା ଆମ ଗ୍ରାମରେ। ତେବେ ସେ ଛୋଟ ରଥ ଆଜି ପର୍ଯ୍ୟନ୍ତ ଚାଲୁଛି। ତା ସହିତ ଆମ ପିଲାମାନେ ମିଶିକି ଗୋଟେ ବଡ଼ ରଥ କରିଛନ୍ତି, ଯାହାଫଳରେ ସେ ରଥଟି ଆମର ଏବେ ଗୋବିନ୍ଦପୁରରେ ଚାଲିଛି। ଆମର ପୋଲିସ ପ୍ରଶାସନ ବି ଅଛନ୍ତି, ସହଯୋଗ କରୁଛନ୍ତି। ଆମ ଗାଁର ଯେଉଁ ଫାଣ୍ଡି ଅଛି, ଫାଣ୍ଡିର ପୋଲିସ କର୍ମଚାରୀ ଆମର ଏଠି ବି ସହଯୋଗ କରୁଛନ୍ତି। ଆମର ଇଏ ହେଉଛନ୍ତି ପଣ୍ଡିତ, ଭିକୁ ପଣ୍ଡିତ ବୋଲି କୁହାଯାଏ। ଆଉ ବହୁତ ଜ୍ଞାନ ବି ଅଛି ତାଙ୍କର। ତାଙ୍କର ଭଲ ନାଁ ମୋର ଏବେ ମନେ ପଡ଼ୁନି, ପରେ କେତେବେଳେ କହିବି। ଆମର ମହାଦେବ ମହାପ୍ରଭୁ ରଥରେ ଆସି ବିଜେ କଲେ। ଆପଣମାନେ ସେ ଚିତ୍ର ଦେଖୁଛନ୍ତି। ଏବେ ରଥ ଟାଣିବା ପାଇଁ ସମସ୍ତେ ସଜାଗ ହେଇଗଲେଣି ଆଉ ରଥ ଟାଣି ନେବେ। ଆପଣମାନେ ସେ ଚିତ୍ର ଦେଖୁଛନ୍ତି। କେତେ ସମାଗମ ଦେଖନ୍ତୁ, ଆମର ଲୋକଙ୍କର ସମାଗମ କେତେ। ଆଉ ବହୁତ ଭଲ ଭାବରେ ଆମର ଏଠି ବହୁତ ଭକ୍ତିରେ ଚାଲନ୍ତି। କିନ୍ତୁ ଗୋଟିଏ କଥା ମନ ଭିତରକୁ ଆସୁଛି, ଆପଣମାନେ କର୍ଣ୍ଣପାତ କରିବି ଯେ ଆ ଭିତରେ ବହୁତ ଅଛନ୍ତି ସଂଖ୍ୟାର ଲୋକ, ଅସାଧୁ ଲୋକ କହିଲେ ଅତ୍ୟୁକ୍ତି ହେବନି। କିଛି ନିଶାର ସେବନ କରି ମହାପ୍ରଭୁଙ୍କର ରଥ ଟାଣିବା ପାଇଁ ଆସିଛନ୍ତି, ଯାହା ଭାବରେ ଟିକେ ଭଲ ଲାଗୁନି। ଯାହା ବି ହେଉ, ମୁଁ ଏ ଚିତ୍ର ଦେଖାଉଛି ଆପଣଙ୍କୁ, ମୋବାଇଲର ଚିତ୍ର ଦେଖାଉଛି। ତା ସହିତ କ୍ୟାମେରା, ବଡ଼ କ୍ୟାମେରା ବି ପଡ଼ିଥିଲା। ଆମର ଭାଇମାନେ ବହୁତ ଏଠି ପିଲାମାନେ କ୍ୟାମେରା ବି ପକାଇଥିଲେ, ମୋବାଇଲ କ୍ୟାମେରା ବହୁତ ପକାଇଥିଲେ। ବହୁତ ଭଲ ସମାଗମ ହେଇଥିଲା। ଆଉ ଯେହେତୁ ମୋର ପୂଜାର ସମୟ ଥିଲା, ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ କରିପାରିନଥିଲି। ଆପଣମାନେ ସେ ଚିତ୍ର ଯାହା ବି ଯେତିକି ମୁଁ ଉତ୍ତୋଳନ କରିଥିଲି, ଆପଣମାନେ ସେ ଚିତ୍ର ଦେଖୁଛନ୍ତି। ଜଣେ ଆମର ଷ୍ଟୁଡ଼ିଓ ଚଣ୍ଡିଆ ଷ୍ଟୁଡ଼ିଓ ବା ଆମ ଘର ପାଖରେ ମହାବୀର ଷ୍ଟୁଡ଼ିଓ, ତାଙ୍କର ଡ୍ରୋନ୍ କ୍ୟାମେରା ଉପରେ ଉଡ଼ୁଥିବାର ଚିତ୍ର ମୁଁ ନେଇଥିଲି। ଆପଣମାନେ ସେ ଚିତ୍ର ଦେଖୁଛନ୍ତି। ଏଇଠି ସେ ପିଲାଟି ଦେଖନ୍ତୁ, ଏଇ ସେ ପିଲାଟି ଆମର, ସେ ବି ମୋର ସାଙ୍ଗ ଆଉ ସେ ବି ଡ୍ରୋନ୍ରେ ଚିତ୍ର ନେଇଥିଲା। ଆଉ ତାର ସେ ଚିତ୍ର ସେ ମୁଁ ଅବଶ୍ୟ ତା ଚିତ୍ରଟି ଆଣିପାରିନଥିଲି। ଯାହା ବି ହେଉ, ମୁଁ ମୋ ଚିତ୍ରରେ ଆପଣମାନଙ୍କୁ ଦେଖାଉଛି, ଆପଣଙ୍କୁ ଭିଡ଼ିଓଟି ଦେଖାଉଛି। ଆପଣମାନେ ଦେଖୁଛନ୍ତି, ମହାପ୍ରଭୁ ଆମର ଯାଉଛନ୍ତି। ଆପଣମାନେ ଏ ଚିତ୍ର ଦେଖନ୍ତୁ, କେତେ ଲୋକର ସମାଗମ। ଆମ ଗାଁରେ ବହୁତ ବଢ଼ିଆ ବ୍ୟବସ୍ଥାରେ ଚାଲିଥାଏ ଆମର ରଥ ଟଣା। ଆପଣମାନେ ଯେଉଁଠୁ ବି ଦେଖୁଛନ୍ତି, କମେଣ୍ଟ କରିବେ କେଉଁ ଜାଗାରୁ ଆପଣମାନେ ଦେଖିପାରୁଛନ୍ତି ଏ ଭିଡ଼ିଓ। ଆଉ ଇଏ ଗୋଟେ ନୂଆ ଚ୍ୟାନେଲରେ ଆମର ପଡ଼ୁଛି, ନନା ଚ୍ୟାନେଲର, N A N AA, ସେଇ ସମାନ ଚ୍ୟାନେଲ। ଆପଣମାନେ ସେଇ ଚିତ୍ରରେ ଦେଖିପାରୁଛନ୍ତି। ଆଉ ଦେଖନ୍ତୁ, ଆମର ସ୍ତ୍ରୀ ଲୋକମାନେ, ପୁରୁଷମାନେ ଯେତକ ଅଛନ୍ତି, ସମସ୍ତେ ବହୁତ ଭାବରେ ଭକ୍ତିରେ ଆମର ରଥ ମହାପ୍ରଭୁଙ୍କୁ ରଥରେ ନେଇ ସେ ଜାଗାରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ୟା ପରେ ଆପଣମାନେ ବାହୁଡ଼ାର ଚିତ୍ର, ଆଉ ପରେ ପରେ ଛୋଟିଆ ଭିଡ଼ିଓଟେ ମୁଁ ବାହୁଡ଼ାରେ କରିଥିଲି, ଆପଣମାନେ ସେ ଚିତ୍ର ଦେଖିପାରିବେ। ଏବେ ସବସ୍କ୍ରାଇବ୍ କରି ଏ ଚ୍ୟାନେଲକୁ ରଖିଥାନ୍ତୁ। ଆଗକୁ ବହୁତ ବଡ଼ ବଡ଼ ବିଷୟ ଆମର ଆସିବ। ଆଉ ଗୋଟେ ନନା ଚ୍ୟାନେଲ୍ ଆମର ଯେଉଁଟା ପୂର୍ବରୁ ଆପଣମାନେ ଦେଖୁଥିଲେ, ସେ ଚ୍ୟାନେଲ୍ଟି ଏବେ ବନ୍ଦ ହେଇସାରିଛି। ଏବେ ନୂଆ ଚ୍ୟାନେଲ୍ ଆମେ ସୃଷ୍ଟି କରିଛୁ। ଆପଣମାନେ ଆମର ମନ୍ଦିର ସାମ୍ନାର ଚିତ୍ର ଆପଣ ଦେଖୁଛନ୍ତି। ଯାହା ବି ହେଉ, ଆସନ୍ତା ଭିଡ଼ିଓକୁ ଆପଣମାନେ ଅପେକ୍ଷା କରିବେ ଆଉ ଏ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ନିହାତି କରନ୍ତୁ, ସେୟାରଟେ ନିହାତି କରନ୍ତୁ। ଆମର ଗାଁର ଚିତ୍ର ଆପଣମାନେ ଦେଖିବେ ଆଉ ବହୁତ ଆଧ୍ୟାତ୍ମିକର କାମ ଦେଖିବାକୁ ପାଇବେ।